ଚାଇନାକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଚାଇନା ଆପ୍ ଉପରେ ପୁଣି ଥରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ସରକାର। ବର୍ତ୍ତମାନ ସୁରକ୍ଷାକୁ ଦର୍ଶାଇ ସରକାର ଚାଇନାର ଲିଙ୍କ ସହିତ 232 ରୁ ଅଧିକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆପ୍ରେ 138ଟି ବେଟିଂ ଆପ୍ ଏବଂ 94 ଋଣ ଆପ୍ ରହିଛି। ଗୃହ ମନ୍ତ୍ରାଳୟରୁ ସୂଚନା ଆସିଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ଏହି ଚାଇନିଜ୍ ଲିଙ୍କ ହୋଇଥିବା ଆପ୍ ଉପରେ ରୋକ ଲଗାଇବା ଏବଂ ଅବରୋଧ କରିବା ପ୍ରକ୍ରିୟାର ଆରମ୍ଭ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ 6 ମାସ ପୂର୍ବରୁ 288ଟି ଚାଇନିଜ୍ ଲୋନ୍ ଆପ୍ ଉପରେ ନଜର ରଖିବା ଆରମ୍ଭ କରିଥିଲା। ଏଥିମଧ୍ୟରୁ 94ଟି ଆପ୍ ଷ୍ଟୋର୍‌ରେ ଉପଲବ୍ଧ ଏବଂ ଅନ୍ୟଗୁଡ଼ିକ ତୃତୀୟ ପକ୍ଷ ଲିଙ୍କ ମାଧ୍ୟମରେ କାର୍ଯ୍ୟ କରୁଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଆପ୍ଗୁଡ଼ିକୁ ରୋକିବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟକୁ ଗୃହ ମନ୍ତ୍ରାଳୟ ଏହି ସପ୍ତାହରେ ନିର୍ଦ୍ଦେଶ ଦେଇଛି, ଯାହାପରେ ଏହି ଆପ୍ଗୁଡ଼ିକ ଅବରୋଧ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ ତେଲେଙ୍ଗାନା, ଓଡ଼ିଶା ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟ ତଥା କେନ୍ଦ୍ରୀୟ ଗୁପ୍ତଚର ସଂସ୍ଥା ଏହି ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି। ଏହା ପୂର୍ବରୁ ଉପଭୋକ୍ତାମାନଙ୍କ ବ୍ୟକ୍ତିଗତ ସୂଚନା, ବ୍ଲାକମେଲିଂ ଏବଂ ଚୋରି କରିବା ପାଇଁ ଏହି ଲୋନ୍ ଆପ୍ଗୁଡ଼ିକ ସରକାରଙ୍କ ନଜରରେ ରହିଥିଲା। ଏହି ଆପ୍ଗୁଡ଼ିକ କୌଣସି କାଗଜପତ୍ର ବିନା ଏବଂ KYC ବିନା ଋଣ ପ୍ରଦାନ କରୁଥିଲେ। ଏହି ପରିସ୍ଥିତିରେ ଲୋକମାନେ ଏହି ଆପ୍ଗୁଡ଼ିକରୁ ଋଣ ନେବା ସବୁଠାରୁ ସହଜ ଏବଂ ଦ୍ରୁତ ପ୍ରକ୍ରିୟା ବୋଲି ମନେ କରନ୍ତି। ଏଥିପାଇଁ ଲୋକମାନେ ଠକେଇର ଶିକାର ହୁଅନ୍ତି। ଅନେକ ଥର ଲୋକମାନେ ଋଣ ବୋଝ ଓ ବ୍ଲାକମେଲିଂ ଦ୍ୱାରା ହଇରାଣ ହୋଇ ଆତ୍ମହତ୍ୟା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ।